ସ୍ୱର୍ଗତ ଦୁର୍ଗାମାଧ ମିଶ୍ର ସେ ଜଣେ ଉଚ୍ଚପଦସ୍ଥ ପୋଲିସ ଅଫିସର ଥିଲେ। ସିଆର୍ପିଏଫ୍ର ଡିଜି ହେଇଥିଲେ, ସିଆଇଏସ୍ଏଫ୍ର ଡିଜି ହେଇଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ପୋଲିସ ହିସାବରେ ଅତି ଉଚ୍ଚ କୋଟିର, ଖୁବ୍ କମ୍ ଲୋକ ପୋଲିସ ଅଫିସର ତାଙ୍କ ସମକକ୍ଷ ଅଟନ୍ତି। ତାଙ୍କର ସାହିତ୍ୟ ସୃଷ୍ଟି ମଧ୍ୟ ଖୁବ୍ କମ୍ ସାହିତ୍ୟ ପାଖରେ ଦେଖାଯାଏ। ଆମେ ଯେଉଁଟାକୁ ଅଧଘଣ୍ଟାଏ ଗପିବୁ ସେ 5 ଧାଡ଼ିରେ ଲେଖିଦେବେ। ସେ ତାର କାରଣ ହେଲା ସେ ମଧ୍ୟ ସାମ୍ବାଦିକତା କରୁଥିଲେ, ସମାଜରେ ମଧ୍ୟ ସମ୍ପାଦକ ଥିଲେ। ସେ ଆମର ଯେତେବେଳେ ତାଙ୍କ ସାଙ୍ଗରେ ବନ୍ଧୁ ହେଲା, ଆମର ବଡ଼ ଭାଇନାଙ୍କ ଝିଅ ମମତା, ତାଙ୍କର କନିଷ୍ଠ ପୁତ୍ର ପ୍ରାଣେଶକୁ ବିବାହ ଦିଆଗଲା, ସେ ଆମର ବନ୍ଧୁ ହେଇଗଲେ। ତାଙ୍କର ଯେଉଁ ପରିବାର, ଆମ ପରିବାର ଗୋଟେ ସମନ୍ୱୟତା ଦେଖାଗଲା। ସେ ଆମର ପିଲାମାନଙ୍କୁ, ଯେଉଁ ଭାଇନାଙ୍କର ପୁତ୍ରମାନଙ୍କୁ କହିଲେ ଯେ ମୁଁ ତ ବହୁ କବିତା ଲେଖିଛି, ବହୁ ସାହିତ୍ୟ ସୃଷ୍ଟି କରିଛି, ଆମେ ଓଡ଼ିଶାର ଗୋଟେ ପତ୍ରିକା ମଧ୍ୟ କରିବା ସମାରୋହ। ସେ ସମ୍ପାଦନା ଭାର ନେଇଥିଲେ। ତାପରେ ତାଙ୍କ ଅନ୍ତେ ତାଙ୍କର ସ୍ତ୍ରୀ ଶୈଳରାଣୀ ମିଶ୍ରମାନ ଦେଇଛନ୍ତି। ସେ ଥିଲା ଭିତରେ ସବୁ କଥା ସେ ଟିକି ଟିକି ଦେଖୁଥିଲେ ପତ୍ରିକାର। ତାଙ୍କ ଅନ୍ତେ ଆମର ଯେଉଁ ଫ୍ୟାମିଲିର ସୁଯୋଗ ସନ୍ତାନ ରବି ନାରାୟଣ ନନ୍ଦ, ସେ ସବୁ କଥା ଟିକି ଟିକି ବୁଝୁଛନ୍ତି। ଏ 45 ବର୍ଷ ପୁରଣ ହେଇଗଲା। ସେ ତ ସେ ନିଜେ ମଧ୍ୟ ଜଣେ ସରକାରୀ ପ୍ରଶାସନ ଅଧିକାରୀ ଥିଲା, IAS ପାଇଥିଲେ। 45 ବର୍ଷ ହେଇଗଲା ପତ୍ରିକାକୁ। 45 ବର୍ଷ କାଳ ମୁଁ ମଧ୍ୟ ଟିକେ ଆସୁଛି। ଆଜିର ଯେଉଁ ଉତ୍ସବ ହେଇଛି ସେ ସମ୍ପର୍କରେ କହିବି ଯେ ଉତ୍ସବର ଗୋଟେ ବିଚିତ୍ରତା ଅଛି। ବିଚିତ୍ରତା ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ କରତବ୍ୟଂ ପଞ୍ଚଦେବ ନମ। ଆଜି 5 ଜଣ ଅତିଥି ଥିଲେ। ଏ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଜଳ ହିଁ ଜୀବନ। ଜଳ ବର୍ଷଣ ନହେଲେ ଧରା ରହିବନି, ନଈ ପୋଖରୀ ଶୁଖିଗଲେ ଲୋକ ରହିବେନି। ସେଟା ପଞ୍ଚଗ୍ରାହ ଗୋଟେ କୁହନ୍ତି। ଏଇ ଯେଉଁ 5 ଅତିଥି, ଏମାନେ ସେଭଳି ଗୋଟେ ପଞ୍ଚଗ୍ରହ ଗୋଟେ ହେଇଛି ଆଜି। ମାନେ ଜଳ ବର୍ଷଣ ହେବ, ପୃଥିବୀ ଶସ୍ୟଶ୍ୟାମଳ ହେବ, ଲୋକମାନେ ଜଳ ପାଇବେ। ତେଣୁ ଏଇଟା ହେଲା ଆଜିର ଇଏ ଉତ୍ସବର ବିଚିତ୍ରତା। 45 ବର୍ଷ ଭିତରେ ଏଭଳି ହେଇନଥିଲା। ଏଇ 5 ଜଣ ଆଜି ଅତିଥି ଥିଲେ। ଇଏ କବିତା, ଇଏ ସମାରୋହ, ପତ୍ରିକା ବଞ୍ଚି ରହିବ, ନିଶ୍ଚିତ ବଞ୍ଚି ରହିବା ଦୃଢ଼ତାର ମୁଁ କହିବି। ତେଣୁ ଆମେ ମଧ୍ୟ ଗର୍ବ ଅନୁଭବ କରୁ ଇଏ ସମାରୋହ ପତ୍ରିକା ପାଇଁ। ଆମ ଫ୍ୟାମିଲିରୁ, ପରିବାରରୁ, ତଥାପି ସ୍ୱର୍ଗତ ସମୁଦ୍ର ଦୁର୍ଗାମାଧ ମିଶ୍ରଙ୍କ ପରିବାର ତରଫରୁ ଏଇଭଳି ଏକ ପତ୍ରିକା ବାହାରୁଛି, ଇଏ ବଞ୍ଚି ରହିଛି।